ଆଜି ଆମର ପିପିଲି ଉପନିର୍ବାଚନ ଉପଲକ୍ଷେ 30 ଜଣ ମାଇକ୍ରୋ ଅବଜରଭଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଆମର ଜେନେରାଲ ଅବଜରଭଙ୍କ ଉପସ୍ଥିତ ତାଙ୍କୁ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସେହିପରି ଆଜି ଆମର ପିପିଲି ଉପନିର୍ବାଚନ ଉପଲକ୍ଷେ ଯେଉଁ ଡିସ୍ପର୍ସାଲ ସେଣ୍ଟରରେ ଡିସ୍ପର୍ସାଲ କରାଯିବ ପୋଲିଂ ପାର୍ଟିମାନଙ୍କୁ, ସେଥିପାଇଁ ଏକ ବ୍ରିଫିଂ କାର୍ଯ୍ୟକ୍ରମ କରାଯାଇଥିଲା ଯେଉଁଥିରେ ସମସ୍ତ ଅଫିସର ମାନେ ଉପସ୍ଥିତ ଥିଲେ, ସିନିୟର ଅଫିସର ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଥିଲେ ଏବଂ ଯେଉଁ କର୍ମଚାରୀ ମାନେ ନିୟୋଜିତ ହୋଇଥିଲେ ସେମାନେ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ବ୍ରିଫିଂ କାର୍ଯ୍ୟକ୍ରମ ପରେ ଫିଲ୍ଡରେ ରିହର୍ସଲ କରାଯାଇଥିଲା, ମକ୍ଡ୍ରିଲ୍ କରାଯାଇଥିଲା, ସେଥିରେ କଲେକ୍ଟର ସାର୍ ଉପସ୍ଥିତ ଥିଲେ ଏବଂ ସମସ୍ତ ସେଣ୍ଟରକୁ କଲେକ୍ଟର ତାଗିଦ କରିଥିଲେ ସବୁ ଅଫିସିଆଲ ମାନଙ୍କୁ କିଭଳି ତାଙ୍କର ଟାଇମରେ ଆସି ପହଞ୍ଚିବେ ଏବଂ କୋଭିଡ଼ ରେଷ୍ଟ୍ରିକ୍ସନକୁ ଫଲୋ କରିକିରି ମାସ୍କ ପିନ୍ଧି ଏବଂ ସାନିଟାଇଜର ୟୁଜ୍ କରି ସେମାନେ ଠିକ୍ କାର୍ଯ୍ୟରେ ଆସି ଯୋଗ ଦେବେ। ସକାଳ 6:30 10:00 ଫାଷ୍ଟ ଗ୍ରୁପ୍ ଆମର ପୋଲିଂ ପର୍ସନାଲ ଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେହିପରି ଦ୍ୱିତୀୟ ଗ୍ରୁପ୍ ଯେଉଁ ପୋଲିଂ ପର୍ସନାଲ ରହିବେ ଦୈନିକ 10:00 ଅପରାହ୍ନ 1 ଘଟିକା ମଧ୍ୟରେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ 1 ଘଟିକାରୁ 3 ଘଟିକା 3:30 ପର୍ଯ୍ୟନ୍ତ ଆମର ତୃତୀୟ ଗ୍ରୁପ୍ କର୍ମଚାରୀମାନେ ପୋଲିଂ ପର୍ସନାଲ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ଆମର ଯେଉଁ ଷ୍ଟାଫ୍ ମାନେ ଡିପ୍ଲୋୟମେଣ୍ଟ ହୋଇଛନ୍ତି ସମସ୍ତଙ୍କୁ କଲେକ୍ଟର ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ସେମାନେ ଠିକ୍ ଟାଇମରେ ଆସି କାମ କରିବେ ଏବଂ ସଠିକ୍ କାମ କରିବେ ଏବଂ ଗାଡ଼ି ଗୁଡ଼ିକ ଠିକ୍ ଭାବରେ ଯେଉଁଟା ଆମର ଆଜି ଭେହିକଲ୍ ଗୋଟେ ଟ୍ୟାଗିଂ ରହିଛି ତାକୁ ମଧ୍ୟ ସବ୍ କଲେକ୍ଟର ଏବଂ RTO ଠିକ୍ ଭାବରେ ଦେଖୁଛନ୍ତି ଏବଂ ସେ ଗାଡ଼ି ଗୁଡ଼ିକ ସହିତ କିଭଳି ପୋଲିଂ ପାର୍ଟି ଗୁଡ଼ିକୁ ଟ୍ୟାଗିଂ କରାଯିବ ସେଥିପାଇଁ ଆମର ନୋଡାଲ ଅଫିସର ମଧ୍ୟ ନିଯୁକ୍ତି ପାଇଛନ୍ତି। ତା ସହିତ ପୋଲିଂ ପାର୍ଟି ସହିତ ଜଣେ ପୋଲିସ ଅଫିସର ବା ପୋଲିସ ଏମ୍ପ୍ଲୋଇ ଯିବେ, ତାର ମଧ୍ୟ ଜିଲ୍ଲାସ୍ତରୀୟ ବ୍ୟବସ୍ଥା ସମସ୍ତ ସରିଯାଇଛି ଏବଂ ଆସନ୍ତା 15 ଦିନ ସକାଳ 6:30 ସମସ୍ତ ପୋଲିସ ପୋଲିଂ ପାର୍ଟିମାନେ ଆସି ଉପସ୍ଥିତ ରହିବେ ଫେଜ୍ ମ୍ୟାନରରେ ଏବଂ ଆମେ ତାଙ୍କୁ ସୁରୁଖୁରୁରେ ପଠାଇବୁ ଏବଂ କୋଭିଡ଼ର ଯେଉଁ ପ୍ରୋଟୋକଲ୍ ରହିଛି ତାକୁ ଆମେ ଅନୁପାଳନ କରିବୁ, ସେଥିପାଇଁ ଆଜି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆମର ପିପିଲ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର ଯେଉଁ 1077 ଜଣ ଆବସେଣ୍ଟ ଭୋଟର ଥିଲେ, ଯେଉଁଟା ECIର ଗୋଟେ ନୂତନ ଭାବେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମ ବ୍ୟକ୍ତି ତଥା କୋଭିଡ଼ ସଂକ୍ରମଣ ଜଣେ ମୁକ୍ତ ବା ଆରୋଗ୍ୟ ଲାଭ କରିଛନ୍ତି ସେମାନଙ୍କ ପାଇଁ ଭୋଟ ଦାନର ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରାଯାଇଛି। ତାଙ୍କର ଘରେ ଯାଇକରି ଆମର ପୋଲିଂ ପାର୍ଟି ଭୋଟ ବା ପୋଷ୍ଟାଲ ବାଲାଟ ମାଧ୍ୟମରେ ସେମାନେ ଭୋଟ ଦେବେ ଏବଂ ପୋଲିଂ ପାର୍ଟି ତାଙ୍କ ଘରେ ଯାଇକି ପହଞ୍ଚିକରି ଭୋଟ ଯେଉଁ ପୋଷ୍ଟାଲ ବାଲାଟି ଗ୍ରହଣ କରିବେ, ସେଥିପାଇଁ ଆମେ 7ଟି ଟିମ୍ ଗଠନ କରିଥିଲୁ ଏବଂ 7ଟି ଟିମ୍ରେ ଯେଉଁ 1077 ଜଣ ଭୋଟର ଥିଲେ ସେମାନଙ୍କୁ ସେମାନେ କଣ୍ଟାକ୍ଟ କରିଥିଲେ, ଦ୍ୱିତୀୟ ଥର ମଧ୍ୟ କଣ୍ଟାକ୍ଟ କରିଥିଲେ। ଏହି ପ୍ରକାର ଆମର ଦ୍ୱିତୀୟ ଥର କଣ୍ଟାକ୍ଟ ପରେ 1052 ଆମର ପୋଷ୍ଟାଲ ବାଲାଟି ଆମେ ଗ୍ରହଣ କରିଛୁ ଏବଂ ସେମାନଙ୍କର ପୋଷ୍ଟାଲ ବାଲାଟି ଆମ ଡିଷ୍ଟ୍ରିକ୍ଟ ଷ୍ଟ୍ରଙ୍ଗ ରୁମ୍ ଯେଉଁଟା ଟ୍ରେଜେରୀରେ ବର୍ତ୍ତମାନ ରହିଛି ଏବଂ 16 ତାରିଖରେ ଆମର ଷ୍ଟ୍ରଙ୍ଗ ରୁମ୍କୁ ୱେୟାର ହାଉସ୍ରେ ଅଛି ସେଇଟା ଯିବ ଏବଂ ଏଇ 1052 ଭୋଟ ଦେଇଥିଲେ ଏବଂ ତା ଦେହରୁ ଆମେ ଏଥିରେ ସୂଚାଇ ଦେଉଛୁ ଯେ 10 ଜଣ ଯେହେତୁ 80 ବର୍ଷରୁ ଉର୍ଦ୍ଧ୍ୱ ଭିତରେ ଥିଲେ ବହୁତ ଲୋକ, ତାହେଲେ 80 ବର୍ଷରୁ ଉର୍ଦ୍ଧ୍ୱ ଥିବା 10 ଜଣ ବ୍ୟକ୍ତିଙ୍କର ଭିତରେ ସ୍ୱାଭାବିକ ମୃତ୍ୟୁ ହୋଇଛି ଏବଂ 15 ଜଣ ଆବସେଣ୍ଟ ଅଛନ୍ତି ଏବଂ ଆମେ ଦ୍ୱିତୀୟ ଥର ଯେହେତୁ ଯୋଗାଯୋଗ କରିଥିଲୁ ସେମାନେ ଅନୁପସ୍ଥିତ ଥିଲେ, ଆମ ECI ଗାଇଡ଼ଲାଇନ୍ ଅନୁସାରେ ତୃତୀୟ ଥର ଯିବାର ଆଉ ଆବଶ୍ୟକତା ନାହିଁ। ଆଜି ଆଉ ଗୋଟେ ନୂତନ ଭାବରେ ECI ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ପୋଲ୍ ଡେର 72 ଆୱାର୍ସ ପୂର୍ବରୁ ବାଇକ୍ ର୍ୟାଲି କରାଯିବ ନାହିଁ, ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି 10 ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ଇଲେକ୍ସନ୍ ଏଜେଣ୍ଟକୁ ଫୋନ୍ରେ ଜଣାଇ ଦେଉଛୁ ଏବଂ ଚିଠି ମଧ୍ୟ ଦେଇଛୁ ଯେ ECIର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି 72 ଆୱାର୍ସ ପୂର୍ବରୁ କୌଣସି ବାଇକ୍ ର୍ୟାଲି ହେବ ନାହିଁ, ସେମାନେ ତାକୁ ଅନୁପାଳନ କରିବେ।